ତୀର୍ଥ କରିବାକୁ ଯାଉଛି ତୁମେ ଭଲରେ ରହିବ କଳି କଜିଆ କରିବନି ଶାନ୍ତିରେ ରହିବ ମୁଁ କହୁଛି ଠିକ୍ ବିଧି ମତରେ ଚଳିବ କଳି କଜିଆ ଲଗେଇବନି କି ବାହାରୁ କୁଆଡ଼େ ବୁଲିବନି ମୁଁ ଯାଉଛି ଲିସା ସେ ବୁଢ଼ା ଯାହା ଯାହା ଖଟଉଥିଲା ତୁ ତା ଖବର ଦଉଛୁ ଆଜି ତୋ ବାଡ଼ି ଯା ମୋ ବାଡ଼ି ଆଉ କାଇଁ ଆଉ ଚାଖଣା କାଇଁ ମୁଁ ତାର କଣ କହିଲୁ ବାଡ଼ି ପଡ଼ା ମୋ ଝାଟିଆ କାମ କରିକି ମାରି ସାରି ଜୀବନରୁ ଖାଲି କଣ କହିଲୁ ତମକୁ କଣ ହେଇଗଲା କି ରେ ଝାଡୁ ପକେଇଲେଣି ଚାଲ ଯିବା ପଚାରିବା। ଆରେ ନାତିଆ ମୋ ବୋଉକୁ ସମ୍ଭାଳିକି ରଖିଛୁଟି? ଯୋଉ ତ ବାଳ ବୋହୁ ହଁ ସେ ମତେ ବହୁତ ଭଲ ଲାଗୁଛି ବହୁତ ଭଲ ରଖିଛ। କଣ ହେଇଛି କି ରେ କକେଇ ଏଡ ବଡ ଲମ୍ବାଟା କଣ ଧରିକି ଯାଉଛନ୍ତି? ହଁ ପାରା ଏଇଠି ବା ତୁତୁରୁ ହେଇକି ଯାଉଥିଲେ ଡାକୁନ ଆରେ ସେଥିପାଇଁ କୁଆଡେ ଆରେ ଶୁଣ ନାଇଁ ମୁଁ ଏଇଠି ଯାଉଛି ଆ ଭାଇ ଏଠି ଟିକେ ଆସୁନ କଥା ହବା ନା ମୋ ଥରେ ହେଇଯିବ ଆ କଣ ହେଇଯିବ କୋଉ ବାଡ କାମ କରୁଛୁ ରେ ଟାଇମ ହଉନି ଇଆଡା କକା ଏମିତି କୋଉ ବାଳ କାମ କରୁଛ ଯେ କକା ଭାବୁଛ କହିଲ ନା କିଛି ହବନି ତାହେଲେ କହୁନା କୋଉ କାମ କରୁଛ ଜାଣିନା ମୁସ୍କାନ ଦାସ ସବୁବେଳେ ମୋ ସହିତ ଯାଉଛି ଟ୍ରେନ ଚାକିରି ହଁ ବା ତାହେଲେ ସେଇଥିପାଇଁ ସକାଳୁ ସନ୍ଧ୍ୟା ଯାଇକି ଦେଖା ନା ଆଉ ନାଇଁ ରେ ଭାଉଜ ଆସି ପୁରା ଚାଟିକି ରଖିଦେଇଛି ଆଉ। ନା ରେ ମୁଁ ଡ୍ୟୁଟି ପଳଉଛି ଭାଉଜ ଏକୁଟିଆ ଘରେ କଣ କରୁଛନ୍ତି? ସିଏ ତ ଖାଲି ଏକୁଟିଆ ଘରେ ଛଟପଟ ହଉଛି ତମେ ଯାଇ ଟିକେ ଟେକି ଦିଅନ୍ତନି बेटा मन में लड्डू फूटा ସେ କାମ କରିବିନି ଆରେ ସବୁ ମୁଣ୍ଡିଆ ମାରି ପଡିଲା କେଜାଣି କେମିତି ଗଲା ହଉ ଆରେ କଣ କେହି ଗ୍ରାହକ ଏଠିକି ଆସୁନାହାନ୍ତି ଆଇଲେଣି ସାଇଡ୍ ସେତେଟା କଣ ଚିକଣିଆ ହେଇଗଲାଣି କିରେ ହଁ ଦେଖୁନୁ କେମିତି ଚିକଣ ପଡିଗଲି ଆମ ଗାଁ ଝିଅଟି ପୁରା ଚାଟି ଦବ ହଁ ଦଉଛି ସେଟାରେ କଣ ତମ ଦୋକାନ ଦଉଛି କିରେ ଆରେ ନାଇଁ ସେ ମୋ ମାଇକିନା ଚାଖଣା ବା ଶଳାଟା କଣ କହିଥିଲି କିରେ ନା ମୁଁ ଚାଣ ହଁ ନିଏ ସଦାବେଳେ ଚିକଣ ରହୁଥା ମୋ ଦୋକାନକୁ ଆଉଥା କୁଆ ଗଲା କିରେ ରୁମଟା କଣ ଏମିତି ପଡିଛି मते फसे जानी पका ए मोए डुप्लीकेट मोनालिसा मोनालिसा मोए मोनालिसा କଣ ହେଲା ବାଡ଼ି ପଡ଼ା ନା କିଛି ନାହିଁ ସେ ରୁମଟା କଣ ଏମିତି ହେଇଛି ଯାଆନ୍ତୁ ବାଡ଼ି ପଡ଼ା ସଦେଇବୁ ଏଠି କଣ କରୁଛ ଯାଉ ସଦେଇ ଓହୋ ରୁମ୍ କାମ ତ ସରିଗଲା ଦେଖିନି ସେ କୁଆ ଗଲା जानी पका ए मोए डुप्लीकेट
ଟା ଭଲ ହେଇଛି। ଦେଖେଇ ବାଡ଼ିପଟା କ'ଣ ସଜେଇଲା କି ନାହିଁ। ଆଜି ପୁରା ସଜେଇ ଦେଇଛି। ଦେଖେଇ କୁଆ ଗଲା। ଦାଣ୍ଡ ତାର ବି ଓଳେଇ ଦେଇଛି। ଓହୋ ମନେ ପଡେ ମଦ ରଖିଥିଲି। ଏଠି ଶୁଣୁଛ? ହଁ ଯାଉଛି ପାଣି କାଢୁଥିଲି। तू बाघ है जारे मते कामुड़ी पका तू भालू है जारे मते रामुड़ी पका तू मसा है जा मते ससी दे जा तू संडा है जा मते भुसी दे जा तू हाथी है टेक्की मते कच्ची दे जा तू काऊ है जाल मते खुंपी दे जा का ओ का तू चिल्ल है जाल मते छाम्पी नहीं जा जे आ जे तो हाय हेलो नमस्ते जय जगन्नाथ आपण मानक हम वीडियो टी केमति लागिची आपण ने कमेंट रे जणाइबे आ वीडियो टी भल लागिते लाइक करिवे ठोक दो सब्सक्राइब ठोक दो। आ हम मेन कैरेक्टर सेंटर आपण किछि कहबो लाइक कमेंट शेयर सब्सक्राइब ये थैंक यू।